ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲ ଦେଖିବେ, ଜବରଦସ୍ତ ସିନ୍ ଅଛି। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ ଖୁଲାସା ମହାସମାରୋହର ମହା ଅଧ୍ୟାୟ। ଏବେ ଘର ପରିବାରର ସମସ୍ତେ ଏକାଠି ଥିବେ। ଆଦି ମୁକ୍ତିଙ୍କୁ କହିବେ, ଆଜି ଲାଗୁଛି ଦୁନିଆର ସବୁକିଛି ଖୁସି ମିଳିଯାଇଛି। ଗୋଟେ ପଟେ ମୋ ଭଲ ପାଇବା ଆଉ ଅନ୍ୟପଟେ ମୋ ନତାଶା ଭଉଣୀ ମୋତେ ମିଳିଯାଇଛି। ଏବେ ଲାଗୁଛି ମୋ ଦୁନିଆର ସବୁଠୁ ଲକି ଝିଅ। ଜେଜେମା କହିବେ, ଆଜି ମୁଁ ପ୍ରମାଣ କରିକି ରହିବି, ଏ ଉପରମୁହିଁ କେବଳ ନାଟକ କରୁଛି। ପିଇସୀମା ମୁକ୍ତିଙ୍କୁ କହିବେ, ଏବେ ତ ତମ ଦି ଜଣଙ୍କର ବାହାଘର ବିଧି ହେଇଛି, ହେଲେ ତୋ ମଥାରେ ସିନ୍ଦୁର ନାହିଁ। ତାପରେ ଜେଜେମା କହିବେ, କିଛି କଥା ନାହିଁ ସୁନ୍ଦରୀ, ମୋ ଆଦିବାବା ନିଜ ହାତରେ ସିନ୍ଦୁର ପିନ୍ଧାଇବ। ଏମିତି ଦେବୀ ମାଙ୍କ ଆଶୀର୍ବାଦ ସିନ୍ଦୁର ମଥାରେ ଲାଗିଲେ ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ତାପରେ ଆଦି ମୁକ୍ତିର ମଥାରେ ସିନ୍ଦୁର ପିନ୍ଧାଇଲା ବେଳେ ନତାଶା ଆଦିଙ୍କ ହାତ ଧରି କହିବେ, ରୁହ, ମୁଁ ଥିବା ଯାଏଁ ସିନ୍ଦୁର ମୁକ୍ତିଙ୍କୁ ପିନ୍ଧାଇ ପାରିବ ନାହିଁ। ତାପରେ ଜେଜେମା ନତାଶାଙ୍କୁ ଗାଲକୁ ଚାପୁଡ଼ା ମାରିବେ, ଏବେ ତମେମାନେ ସବୁ ବୁଝିଗଲ ତ ଏ ଝିଅ ନାଟକ କରୁଛି ବୋଲି। ଏବେ ଦର୍ଶକ ବନ୍ଧୁ, ନତାଶାର ସତ କ'ଣ ଏବେ ମୁକ୍ତିଙ୍କର ଜୀବନକୁ ବଦଳାଇ ଦେବ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଜି ସନ୍ଧ୍ୟା 8:30ରେ ଦେଖନ୍ତୁ ମୋ ସିନ୍ଦୁରର ଅଧିକାର, ଏବେ କେବଳ ତରଙ୍ଗ ପ୍ଲସ୍।